ପଇସା ମିଳୁଥିଲା, ତାକୁ ଛାଡ଼ିଦେଲେ? ଆଜ୍ଞା। ଯାତ୍ରା ଆପଣଙ୍କୁ ଛାଡ଼ିଦେଲା ନା? ଆପଣଙ୍କୁ ମନେ ଅଛି, ଆପଣ ମତେ ଯେତେବେଳେ ପଚାରିଥିଲେ, ପଇସା ପାଇଁ ଆପଣ କିଛି ବି କରିବେ? ହଁ, ପଚାରିଥିଲି। ହଁ, ତ ମୁଁ ଆପଣଙ୍କୁ କଣ କହିଥିଲି? ନାଇଁ, ଯେତେ ଦିନ ସମ୍ମାନ ମିଳିବ ପଇସା ସହିତ, ସେତେ ଦିନ ରହିବି। ସମ୍ମାନ ଯୋଉଠି ଖସିଗଲା, ସେ ଛାଡ଼ିଦେଲି। ଯାତ୍ରା ଆପଣଙ୍କୁ ଅସମ୍ମାନିତ କଲା? ଯାତ୍ରା ମତେ ଅପମାନିତ କଲା। ଅସମ୍ମାନ ନୁହେଁ, ଅପମାନିତ କଲା। କଣ ପାଇଁ ଅପମାନିତ କରିବେ? ଏତେ ଲୋକ ଆପଣ ପୁରା ଦେଖୁଥିଲେ, ପିୟୁଷ ପରା। ନାଇଁ, ଲୋକମାନଙ୍କଠୁ ମୁଁ ବେଶୀ ଇଏ କରିବିନି। ମୁଁ ଲୋକଙ୍କୁ ସେତେବେଳେ ବି ଦୋଷୀ କରିଥିଲି, ଏବେ ବି ବେଳେ ବେଳେ ଭାବେ ଯେ ସେମାନେ ବି ଦୋଷୀ ଅଛନ୍ତି। କାହିଁକିନା କୋଉଠି ନା କୋଉଠି ଯୋଉ ପରିସ୍ଥିତିଟା ମୋ ସାଙ୍ଗରେ ହେଇଥିଲା, ଆପଣ ବି ଜାଣିଥିବେ, ଗୋଟେ ବଡ ଜିନିଷ ମୋ ସାଙ୍ଗରେ ହେଇଥିଲା ଯାତ୍ରା କଲାବେଳେ। ସେ ପରିସ୍ଥିତିଟା ଲୋକ ଚାହିଁଥିଲେ ବି ଏଡେଇ ହେଇଥାନ୍ତା। କିନ୍ତୁ ଲୋକ କହିଲେ ଯେ ମୁଁ ଦୋଷ କରିନି। ଜଣଙ୍କ ଉପରେ ହାତ ଉଠେଇବା, ଜଣେ ସ୍ତ୍ରୀ ଲୋକ କାହିଁକି ହାତ ଉଠେଇଲା, ସେଇଟା ବେଶୀ ବଡ ପ୍ରଶ୍ନ ହେଇଗଲା ଲୋକଙ୍କ ପାଖରେ। କାହିଁକି ଉଠେଇଲାଟା ଉଠା ହେଲାନି, ସ୍ତ୍ରୀ ଲୋକ ୱାଜ ଅଣ୍ଡରଲାଇନ୍ଡ। ଯଦି ଆପଣଙ୍କୁ ମୋଲେଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଜଣେ, ଆପଣ କଣ ସେଠି ଏମିତି ନମସ୍କାର ଆଉ ମୁଝେ ମୋର ଦର୍ଶନ କରିଦେଇ ପଳାଉ?